ପ୍ରୋଷ୍ଟେଟ୍ କ୍ୟାନ୍ସର 2040 ସୁଦ୍ଧା ଦ୍ୱିଗୁଣ ହୋଇଯିବ। ଆଜି ଆମେ ଜାଣିବା ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ, କାରଣ ଏବଂ ଏହାର ନିରାକରଣ ଓ ଏହା ସାଧାରଣତଃ କେଉଁମାନଙ୍କଠାରେ ଦେଖାଯାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗର ଲକ୍ଷଣ କ'ଣ? ପରିସ୍ରା ସମୟରେ ଯନ୍ତ୍ରଣା ହେବା, ବାରମ୍ବାର ପରିସ୍ରା ଲାଗିବା, ପରିସ୍ରାରେ ରକ୍ତ ପଡ଼ିବା, ଓଜନ ହ୍ରାସ, ପାଦରେ ଯନ୍ତ୍ରଣା, ପେଟ ଜନିତ ସମସ୍ୟା, ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିବା ଆଦି ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗ କେମିତି ହୋଇଥାଏ? ଖରାପ ଜୀବନଶୈଳୀ, ଚିନ୍ତା, ରାସାୟନଯୁକ୍ତ ଖାଦ୍ୟ ସେବନ, ମୋଟାପା, ଧୂମପାନ, ମିଶ୍ରିତ ଆହାର କାରଣରୁ ଏବେ ବୈଶ୍ୱିକ ସ୍ତରରେ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗର ବୃଦ୍ଧି ପାଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ନେଇ ଏବେ ବୈଜ୍ଞାନିକ ନୂଆ କଥା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଦି ଲ୍ୟାନ୍ସେଟ୍ କମିଶନ 185 ଦେଶରୁ ପ୍ରୋଷ୍ଟେଟ୍ କ୍ୟାନ୍ସରର ତଥ୍ୟ ନେଇ ଏକ ଅଧ୍ୟୟନ କରିଥିବା ବେଳେ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ 2040 ସୁଦ୍ଧା ବିଶ୍ୱରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ମାମଲା ଦ୍ୱିଗୁଣ ହୋଇ 2.9 ମିଲିୟନ ତଥା 29 ଲକ୍ଷରେ ପହଞ୍ଚିବ। ଏହାସହ ମୃତ୍ୟୁ ମାମଲା 85% ବୃଦ୍ଧି ପାଇବାର ଆଶଙ୍କା ରହିଛି। ପଶ୍ଚିମ ଏବଂ ଉତ୍ତର ୟୁରୋପ ସମେତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ମଧ୍ୟ ଆଫ୍ରିକା, ମାଲେସିଆ, UK ଆଦି ରାଷ୍ଟ୍ରରେ ଏହି କର୍କଟ ମାମଲା ଅଧିକ ଥିବା ବେଳେ ଏବେ ମଧ୍ୟମ ଆୟଯୁକ୍ତ ଦେଶରେ ଏହି ମାମଲା ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ପ୍ରୋଷ୍ଟେଟ୍ କ୍ୟାନ୍ସର କାହାକୁ ହେବାର ଆଶଙ୍କା ରହିଅଛି? ଭାରତରେ ଉଚ୍ଚ ବିପଦଜନକ କର୍କଟ ରୋଗର 3% ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବାରୁ 60 ବର୍ଷରୁ ଅଧିକ ବୟସର ପୁରୁଷଙ୍କଠାରେ ପ୍ରାରମ୍ଭିକ ପରୀକ୍ଷା କରିବାକୁ ରିପୋର୍ଟରେ କୁହାଯାଇଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁନେରେ ଜଣେ 64 ବର୍ଷୀୟ ଜେନେରାଲ ସର୍ଜନ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିସ୍ରା କରିବାରେ ତାଙ୍କୁ ଅସୁବିଧା ହୋଇଥିବା, କୌଣସି ପ୍ରାରମ୍ଭିକ ଲକ୍ଷଣ ନଥିବା ସତ୍ତ୍ୱେ ତାଙ୍କ ମେରୁଦଣ୍ଡକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ବ୍ୟାପି ଯାଇଥିଲା। ତେବେ ତାଙ୍କ ଭଳି ଅନେକ ଭାରତୀୟ ପୁରୁଷ ଶେଷ ପର୍ଯ୍ୟାୟରେ ଏହି କ୍ୟାନ୍ସରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ଇଣ୍ଟରନ୍ୟାସନାଲ ଏଜେନ୍ସି ଫର ରିସର୍ଚ୍ଚ ଅନ୍ କ୍ୟାନ୍ସର ଆକଳନ ଅନୁଯାୟୀ ଲେନ୍ସଟ୍ ଏହାର ବିଶ୍ଳେଷଣରେ ଦର୍ଶାଇଛି ଯେ 2040 ସୁଦ୍ଧା ଭାରତରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ମାମଲା ଦ୍ୱିଗୁଣ ହୋଇ ବାର୍ଷିକ ପ୍ରାୟ 71,000 ନୂଆ ମାମଲା ସାମ୍ନାକୁ ଆସିବ। ଦି ଲ୍ୟାନ୍ସଟ୍ ରିପୋର୍ଟର ପ୍ରମୁଖ ଲେଖକ ଏବଂ ଲଣ୍ଡନର କର୍କଟ ଅନୁସନ୍ଧାନ ସଂସ୍ଥାନରେ ପ୍ରୋଷ୍ଟେଟ୍ ଏବଂ ମୂତ୍ରାଶୟ କର୍କଟ ଅନୁସନ୍ଧାନର ପ୍ରଫେସର ନିକ୍ ଜେମ୍ସ କୁହନ୍ତି, ଏହି ସମସ୍ୟା ଚିନ୍ତା ବୃଦ୍ଧି କରିବ। ବୈଜ୍ଞାନିକ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ PSA ସ୍କ୍ରିନିଂର ଦୁରୁପଯୋଗକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ ପୁରୁଷଙ୍କୁ ସତର୍କତା ରହିବାର ଆବଶ୍ୟକ ରହିଛି। ଏହାର ଉପାୟ କ'ଣ ରହିଛି? ଦୈନିକ ବ୍ୟାୟାମ ଏବଂ ଖାଦ୍ୟର ପରିବର୍ତ୍ତନ ଦ୍ୱାରା ଏହି ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଅଧିକ ମାଂସ ଓ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ।